ସର୍ବପ୍ରଥମେ ଦେଶର ତଥା ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଏବଂ ବାନ୍ଧବୀମାନଙ୍କୁ ମୋ ନମସ୍କାର। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ସେପ୍ଟେମ୍ବର 5, ପବିତ୍ର ଗୁରୁ ଦିବସ ଏବଂ ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ୱରଚିତ କବିତା, ଯାହାର ଶୀର୍ଷକ ହେଉଛି ବିଚିତ୍ର ଏ ବିଡ଼ମ୍ବନା। ମୋର ଦୀର୍ଘ 8.5 ବର୍ଷର ଚାକିରି କାଳ ମଧ୍ୟରେ ଯାହା ମୁଁ ଅନୁଭବ କରିଛି କିମ୍ବା ବର୍ତ୍ତମାନ ଅନୁଭବ କରୁଛି, ମୋର ସେହି ଜୀବନାନୁଭବକୁ ନେଇ ଏହି କବିତା ବିଚିତ୍ର ଏ ବିଡ଼ମ୍ବନା। ତ ବନ୍ଧୁଗଣ, ଆସନ୍ତୁ ଶୁଣିବା କବିତା ବିଚିତ୍ର ଏ ବିଡ଼ମ୍ବନା। ଇଏ କି ବିଚିତ୍ର ବିଚାର ତୁମର, କୁହ ତୁମେ ସରକାର? ଇଏ କି ବିଚିତ୍ର ବିଚାର ତୁମର, କୁହ ତୁମେ ସରକାର? ଦଣ୍ଡମୁକ୍ତ ସ୍କୁଲ ପରିସର ଆଜି ହୋଇଲାଣି ନା ରଖାର। ଆଜିକା ପିଲାଏ ଶୁଣୁ ହିଁ ନାହାନ୍ତି ଗୁରୁଜୀ ଗୁରୁମା କଥା। ଆଜିକା ପିଲାଏ ଶୁଣୁ ହିଁ ନାହାନ୍ତି ଗୁରୁଜୀ ଗୁରୁମା କଥା। ଆଙ୍ଗୁଠି ଦେଖାଇ କରନ୍ତି ବିଦ୍ରୋହ, ଦେଖି ଘୁରିଯାଏ ମଥା। ଛାତ୍ର ଜୀବନରେ ଅନୁଶାସନର ଭୂମିକାକୁ ଗଲେ ଭୁଲି। ଆଜି ଛାତ୍ର ଜୀବନରେ ଅନୁଶାସନର ଭୂମିକାକୁ ଗଲେ ଭୁଲି। ପ୍ରତ୍ୟକ୍ଷ ହେଉ ବା ପରୋକ୍ଷେ ଗୁରୁଙ୍କ ନାମେ କରନ୍ତି ଚୁଗୁଲି। ପାଠପଢ଼ା ତାଙ୍କ ଚୁଲିକୁ ଗଲାଣି ଦୁର୍ଜନ ସଙ୍ଗତେ ପଡ଼ି। ପାଠପଢ଼ା ତାଙ୍କ ଚୁଲିକୁ ଗଲାଣି ଦୁର୍ଜନ ସଙ୍ଗତେ ପଡ଼ି। ଭବିଷ୍ୟତ ହେଲା ରସାତଳଗାମୀ, ସମୟ ଗଲାଣି ଗଡ଼ି। ବିଚିତ୍ର ଲାଗେ ଶିକ୍ଷାର ବ୍ୟବସ୍ଥା। ବିଚିତ୍ର ଲାଗେ ଶିକ୍ଷାର ବ୍ୟବସ୍ଥା, ସରକାରଙ୍କର ନୀତି। ସ୍କୁଲ ଦଣ୍ଡମୁକ୍ତ ହେଲା ବୋଲି ତାଙ୍କ ରହୁନାହିଁ ମନେ ଭୀତି। ବଚନେ ଚିନ୍ତନେ ଆଚରଣେ ତାଙ୍କ ଶିଷ୍ଟାଚାର ଆଉ ନାହିଁ। ବଚନେ ଚିନ୍ତନେ ଆଚରଣେ ତାଙ୍କ ଶିଷ୍ଟାଚାର ଆଉ ନାହିଁ। ଭବିଷ୍ୟତ ଯଦି ମାଟି ହୁଏ ତାଙ୍କ, କିଏ ଦାୟୀ ଏଥିପାଇଁ? ପିଲାଙ୍କ ପରମ ବୈରୀ ସାଜିଛି ଆଜି ମୋବାଇଲ ଯନ୍ତ୍ର। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ପିଲାଙ୍କ ପରମ ବୈରୀ ସାଜିଛି ଆଜି ମୋବାଇଲ ଯନ୍ତ୍ର। ସପ୍ତମ ଶ୍ରେଣୀର ପିଲା ବି ଲେଖୁଛି ପ୍ରେମିକାକୁ ପ୍ରେମ ପତ୍ର। ଇନଷ୍ଟା ଫେସବୁକ୍ ଆଇଡି ଖୋଲି କରୁଛନ୍ତି ସଦା ଚାଟ୍। ଇନଷ୍ଟା ଫେସବୁକ୍ ଆଇଡି ଖୋଲି କରୁଛନ୍ତି ସଦା ଚାଟ୍। ଯେତିକି ମାଠିଲେ କିବା ଲାଭ, ସର୍ଭେ ସେହି ଦରପୋଡ଼ା କାଠ। ଘଷି ଦେଇଥିବେ ଫିଲ୍ମି ଗୀତ ଗୁଡ଼ା, ଗାଇଦେବେ ଏକ ଲଏ। ଘଷି ଦେଇଥିବେ ଫିଲ୍ମି ଗୀତ ଗୁଡ଼ା, ଏକ ଲଏ ଦେବେ ଗାଇ। ଡାଇରୀରେ ଥିବା ଗୋଟେ ବି ପ୍ରାର୍ଥନା ଗାଇ ହିଁ ପାରିବେ ନାହିଁ। ବାଳୁତ ବୟସୁ କଲେଜ ପଢ଼ୁଆ ପିଲାଙ୍କ ସାଙ୍ଗରେ ମିଶି, ବାଳୁତ ବୟସୁ କଲେଜ ପଢ଼ୁଆ ପିଲାଙ୍କ ସାଙ୍ଗରେ ମିଶି, ଆଜିକା ପିଲାଏ କୁକର୍ମେ ଜଡ଼ିତ ରହୁଛନ୍ତି ଦିବାନିଶି। ଅସଭ୍ୟ ଶବଦ ତାଙ୍କ ତୁଣ୍ଡୁ ସର୍ବେ ଶୁଣୁଥାନ୍ତି କାନ ଡେରି। ଅସଭ୍ୟ ଶବଦ ତାଙ୍କ ତୁଣ୍ଡୁ ସର୍ବେ ଶୁଣୁଥାନ୍ତି କାନ ଡେରି। ଅଶ୍ଳୀଳ ଶବଦେ ସମୃଦ୍ଧ ତାଙ୍କର ମସ୍ତିଷ୍କର ଲାଇବ୍ରେରୀ। ଏତେ ଅମାନିଆ ପିଲାଙ୍କୁ ଯଦିଓ ପାହାରେ ଦିଅନ୍ତି ଗୁରୁ, ଏତେ ଅମାନିଆ ପିଲାଙ୍କୁ ଯଦିଓ ପାହାରେ ଦିଅନ୍ତି ଗୁରୁ, ବିଦ୍ରୋହୀ ଦୃଷ୍ଟିରେ ଚାହୁଁଥାନ୍ତି ତାଙ୍କୁ ଛିଡ଼ା ହୋଇ ଅଳ୍ପ ଦୂରୁ। କ୍ରୋଧେ ଜର୍ଜରିତ ତହୁଁ ମାତା ପିତା ସ୍କୁଲକୁ ଆସନ୍ତି ଧାଇଁ। କ୍ରୋଧେ ଜର୍ଜରିତ ତହୁଁ ମାତା ପିତା ସ୍କୁଲକୁ ଆସନ୍ତି ଧାଇଁ। ସନ୍ତାନକୁ ନେଇ ଆସନ୍ତି ଗୁରୁଙ୍କୁ କୈଫତ ମାଗିବା ପାଇଁ। ପାରିବା ପଣିଆର ଡିଣ୍ଡିମ ପିଟି ଦେଖାନ୍ତି ନିଜର ଭାଉ। ପାରିବା ପଣିଆର ଡିଣ୍ଡିମ ପିଟି ଦେଖାନ୍ତି ନିଜର ଭାଉ। ବିଦ୍ୟାଳୟ ପଶି ସାଧିଥାନ୍ତି ନିଜ ଗୁରୁଙ୍କ ଉପରେ ଦାଉ। ଅମୁକ ଢିମୁକ କରିଦେବୁ ବୋଲି ଅନେକ ଧମକ ଦେଇ, ଅମୁକ ଢିମୁକ କରିଦେବୁ ବୋଲି ଅନେକ ଧମକ ଦେଇ, ଉଚ୍ଚାଧିକାରୀଙ୍କ ପାଖକୁ ଯାଆନ୍ତି ନାନା ଅଭିଯୋଗ ନେଇ। ଅଧିକାରୀଙ୍କୁ ଏ ବିଷୟ ବାସ୍ତବ ସତ୍ୟତା ନଥାଏ ଜଣା। କିନ୍ତୁ ଅଧିକାରୀଙ୍କୁ ଏ ବିଷୟ ବାସ୍ତବ ସତ୍ୟତା ନଥାଏ ଜଣା। ହୁଏ ଅବିଚାର ସେ ଗୁରୁଙ୍କ ପ୍ରତି, ହୁଏ ଅବିଚାର ସେ ଗୁରୁଙ୍କ ପ୍ରତି। ବିଚିତ୍ର ଏ ବିଡ଼ମ୍ବନା, ବିଚିତ୍ର ଏ ବିଡ଼ମ୍ବନା। ପିଲାଙ୍କ ଭବିଷ୍ୟ ହୁଏ ବାଟବଣା। ପିଲାଙ୍କ ଭବିଷ୍ୟ ହୁଏ ବାଟବଣା। ଏ ସଂସାରେ ଦିନୁ ଦିନ ଝାଉଁଳି ପଡ଼ୁଛି ଗୁରୁ ଶିଷ୍ୟଙ୍କର ସମ୍ପର୍କର ମିଠା ଚିହ୍ନ। ଦେଖିବାକୁ ଆଉ ମିଳୁନାହିଁ ପୂର୍ବ ଗୁରୁ ଶିଷ୍ୟ ପରମ୍ପରା। ଦେଖିବାକୁ ଆଉ ମିଳୁନାହିଁ ପୂର୍ବ ଗୁରୁ ଶିଷ୍ୟ ପରମ୍ପରା। ପ୍ରାଚୀନ ସଂସ୍କୃତି ପଥ ପ୍ରାନ୍ତେ ପଡ଼ି ଅଛି ହୋଇ ଦରମରା। ଶିଷ୍ୟଙ୍କୁ ପବିତ୍ର ଗୁରୁ ଦିବସରେ ଏତିକି ମାଗୁଣି ମୋର। ମୁଁ ସଂସାରର ସମସ୍ତ ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ ହିସାବରେ ତାଙ୍କୁ ମୁଁ ନିବେଦନ କରୁଛି, ଏତିକି ତାଙ୍କୁ ମୁଁ ମାଗୁଛି। ଶିଷ୍ୟଙ୍କୁ ପବିତ୍ର ଗୁରୁ ଦିବସରେ ଏତିକି ମାଗୁଣି ମୋର। ଉପହାର ନୁହଁ, ଉପହାର ନୁହଁ, ସମ୍ମାନ ଟିକିଏ ଦେବୁ କି ହୃଦୟ ତୋର? ପ୍ରୀତ ହେବୁ ଆମେ ତୋ ମୁଖ ନିଃସୃତ ତୋହରି ମିଠା ବଚନେ। ପ୍ରୀତ ହେବୁ ଆମେ ତୋ ମୁଖ ନିଃସୃତ ତୋହରି ମିଠା ବଚନେ। ଏ ଶିକ୍ଷକ ଜୀବ ଧନ୍ୟ ହୋଇବ ତୋ ଶୃଙ୍ଖଳିତ ଆଚରଣେ, ଶୃଙ୍ଖଳିତ ଆଚରଣେ। ତେଣୁ ସରକାର କର ପରିହାର। ସରକାରଙ୍କୁ ମୋ ନିବେଦନ, ତେଣୁ ସରକାର କର ପରିହାର ଦଣ୍ଡମୁକ୍ତ ଏ ଅଞ୍ଚଳ। ପିଲାଙ୍କ ଉନ୍ନତି ପାଇଁ ଦଣ୍ଡଯୁକ୍ତ ସ୍କୁଲକୁ କର ସଅଳ। ଆଜିର ଦିବସେ ମାତା ପିତାଙ୍କୁ ମୋ ସବିନୟ ନିବେଦନ। ମୋ ମାତା ପିତାଙ୍କୁ ବି ନିବେଦନ କରିବାକୁ ଚାହେଁ, ତାଙ୍କୁ ମୋ ନିବେଦନ। ଆଜିର ଦିବସେ ପିତାମାତାଙ୍କୁ ମୋ ସବିନୟ ନିବେଦନ, ଗୁରୁଙ୍କ ସହିତ କରନି କପଟ ଶତ୍ରୁ ଭଳି ଆଚରଣ। ଗୁରୁ ଚାହେଁ ସଦା ଶିଷ୍ୟଙ୍କ ମଙ୍ଗଳ ଯେତେ ଦୂରେ ଥିଲେ ଥାଉ। ଗୁରୁ ଚାହେଁ ସଦା ଶିଷ୍ୟଙ୍କ ମଙ୍ଗଳ ଯେତେ ଦୂରେ ଥିଲେ ଥାଉ। ସୁମଣିଷ ହେଲେ ତା ଶିଷ୍ୟ ତା ପାଇଁ କ'ଣ ଅବା ଲୋଡ଼ା ଆଉ? ଅଧିକାରୀଙ୍କୁ ମୋ ନମ୍ର ନିବେଦନ, ଗୁରୁଙ୍କୁ ବୁଝିବା ହେଉ। ଅଧିକାରୀଙ୍କୁ ମୋ ନମ୍ର ନିବେଦନ, ଗୁରୁଙ୍କୁ ବୁଝିବା ହେଉ। ତୁମରି ଅନ୍ୟାୟ, ତୁମ ଅବିଚାର ଗୁରୁଙ୍କ ପ୍ରାଣ ନ ନେଉ। ସଂସ୍କୃତି ସମ୍ପନ୍ନ ମୋ ଦେଶ ଭାରତେ ଇତିହାସ ଅଛି ସାକ୍ଷୀ। ସଂସ୍କୃତି ସମ୍ପନ୍ନ ମୋ ଦେଶ ଭାରତେ ଇତିହାସ ଅଛି ସାକ୍ଷୀ। ସମ୍ମାନ ଦିଅନ୍ତି ରାଷ୍ଟ୍ରପତି ତାଙ୍କ ଗୁରୁ ପାଦ ଧୂଳି ମାଖି। ଖଳ ପ୍ରକୃତିର ଗୁରୁଙ୍କ ଅଭାବ ନାହିଁ ଏ ସଂସାରରେ ଆଜି। ଏକଥା ଆମେ ସ୍ୱୀକାର କରୁଛୁ ଯେ ସଂସାରରେ ଖଳ ପ୍ରକୃତିର ବି କିଛି ଗୁରୁ ଅଛନ୍ତି। ଖଳ ପ୍ରକୃତିର ଗୁରୁଙ୍କ ଅଭାବ ନାହିଁ ଏ ସଂସାରରେ ଆଜି। ଛାତ୍ରଙ୍କ ଭବିଷ୍ୟ କରୁଛନ୍ତି ନଷ୍ଟ ନିଜେ ଅମଣିଷ ସାଜି। କିନ୍ତୁ ତାଙ୍କ ପାଇଁ ନିରୀହ ଗୁରୁ ବି ପଡ଼ୁଛନ୍ତି ବଳି ଆଜି। କିନ୍ତୁ ତାଙ୍କ ପାଇଁ ନିରୀହ ଗୁରୁ ବି ପଡ଼ୁଛନ୍ତି ଆଜି ବଳି। ଅଧିକାରୀଙ୍କର ଆକ୍ରୋଶରେ ତାଙ୍କ ପ୍ରାଣ ଯାଉଅଛି ଜଳି। କିନ୍ତୁ ତାଙ୍କ ପାଇଁ ନିରୀହ ଗୁରୁ ବି ପଡ଼ୁଛନ୍ତି ଆଜି ବଳି। ଅଧିକାରୀଙ୍କର ଆକ୍ରୋଶରେ ତାଙ୍କ ପ୍ରାଣ ଯାଉଅଛି ଜଳି। ତେଣୁ ସରକାର ଶୁଣ ମୋ ଗୁହାର। ତେଣୁ ସରକାରଙ୍କୁ ମୋର ନମ୍ର ନିବେଦନ। ଏହି କବିତା ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବାକୁ ଚାହେଁ, ପ୍ରାର୍ଥନା କରିବାକୁ ଚାହେଁ। ତେଣୁ ସରକାର ଶୁଣ ମୋ ଗୁହାର, ଅନ୍ୟାୟ ଆଉ ନ ହେଉ। ତେଣୁ ସରକାର ଶୁଣ ମୋ ଗୁହାର, ଅନ୍ୟାୟ ଆଉ ନ ହେଉ। ତୁମରି ଅନ୍ୟାୟ କଳଙ୍କ ନ ଲାଗୁ ଶିକ୍ଷକ ଜାତିରେ ଆଉ। ତୁମରି ଅନ୍ୟାୟ କଳଙ୍କ ନ ଲାଗୁ ଶିକ୍ଷକ ଜାତିରେ ଆଉ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।